ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ, ଆମେ ହୋଟେଲରୁ ଚେକ୍ ଆଉଟ୍ କରିସାରିଥିଲୁ। ଚେକ୍ ଆଉଟ୍ କରିସାରି ଆମେ ଚାଲିଲୁ ମହୀଶୂରର ମୋଷ୍ଟ ବ୍ୟୁଟିଫୁଲ୍ ପ୍ୟାଲେସ୍, ମହୀଶୂର ପ୍ୟାଲେସ୍, ଯାହାକୁ ଆମ୍ବା ବିଲାସ ପ୍ୟାଲେସ୍ ମଧ୍ୟ କୁହାଯାଏ। ଆଉ ୟାର ନିର୍ମାଣ 1897ରୁ 1912 ଭିତରେ ହେଇଥିଲା। ଆଉ ଏଇ ଯେଉଁ ଏତେ ବଡ଼ ଘରଟି ଦେଖୁଛନ୍ତି, ଏଇଠି ହେଉଛି ଗନ୍ ହାଉସ୍, ଯେଉଁଟାକି 1910 ମସିହାରେ ତିଆରି ହୋଇଥିଲା। ମହୀଶୂରର ରାଜା ଏବଂ ବ୍ରିଟିଶ ସୋଲଜର ମହୀଶୂରକୁ ପ୍ରୋଟେକ୍ଟ କରିବା ପାଇଁ ଯାହା ସବୁ ସରଞ୍ଜାମ ଏଇଠାରେ ହିଁ ରଖୁଥିଲେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମହୀଶୂର ପ୍ୟାଲେସ୍ରେ। ଫାଷ୍ଟ ତ ଆମେ ଡିସାଇଡ୍ କରିପାରିନଥିଲୁ ଆମେ ପ୍ୟାଲେସ୍ ଭିତରକୁ ଯିବୁ କି ନ ଯିବୁ, ଏତେ ଭିଡ଼ ଦେଖିକି, କାରଣ ଆମକୁ ୱାନ୍ ଆୱାର ଭିତରେ ପ୍ୟାଲେସ୍ ଭିତରୁ ବୁଲି ସାରି କାହାକୁ ଜଏନ୍ କରିବାର ଥିଲା। କାହା ସହିତ ଆମର ଭେଟ ହେବାର ଥିଲା, ସେଇଟା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଆଗକୁ ଜାଣିପାରିବେ। ଫାଇନାଲି ଭିଡ଼ ଟିକେ କମିବାରୁ 120 ଟଙ୍କା ପର ହେଡ୍ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କଲୁ। କିନ୍ତୁ ସତ କହିବି ସାଙ୍ଗମାନେ, ନ୍ୟୁ ଇୟର ଟାଇମ୍ରେ ଏଠାକୁ ଆସିବେ ତ ଓନ୍ଲି ଚାଲି ବୁଲି କରି ଉପରୁ ଉପରୁ ଦେଖିକରି ଯିବାକୁ ପଡ଼ିବ। କିଛି ଜିନିଷ ଯଦି କ୍ଲିୟରଲି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଦେନ୍ ଅଫ୍ ସିଜନରେ ହିଁ ଏଠାକୁ ଆସିବାଟା ହିଁ ବେଟର। ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ସେଥିପାଇଁ ଗୋଟାଏ ଘଣ୍ଟା ବୁଲାବୁଲି କରିସାରି ଆମେ ପ୍ୟାଲେସ୍ ଭିତରୁ ଏକ୍ଜିଟ୍ କରିଥିଲୁ। ସେଠୁ ଆସିଲା ପରେ ଭେଟ ହେଇଥିଲା ମୋର ଦୁଇ ଭାଇ ଓ ଭାଉଜଙ୍କ ସହିତ। ତାପରେ ଆମେ ଆସିଥିଲୁ ସ୍ୟାଣ୍ଡ ମ୍ୟୁଜିୟମ୍, ଯୋଉଠିକି ସ୍ୟାଣ୍ଡରେ କେତେ ସୁନ୍ଦର ଭାବରେ ସେମାନେ ପୁରା ଆର୍ଟ ବନେଇଛନ୍ତି। କିନ୍ତୁ ସେଇ ସ୍ୟାଣ୍ଡକୁ ପ୍ରତିବର୍ଷ ଆର୍ଟର ରୂପ ଦେଇକରି ଏବେ ସେ ସଏଲକୁ କନଭର୍ଟ ହେଲା ଭଳି ଲାଗିଲାଣି। ସେଇଠାରେ ଆଉ ଏକ ସ୍ଥାନରେ ଦେଖୁ ତ ଚଢ଼େଇମାନଙ୍କର ଘର। ତା ଭିତରେ ଯେକୌଣସି ଲୋକ ବସନ୍ତୁ ତ ସେଇ ଚଢ଼େଇମାନେ ଆସି ତା ଉପରେ ବସିବେ। ଏଇଠି ଦେଖୁନାହାନ୍ତି, ଦୁଇଟି ପିଲା ଯାଇ ତା ଭିତରେ ବସିଛନ୍ତି ଆଉ ଚଢ଼େଇମାନେ ଆସି ତାଙ୍କ ମୁଣ୍ଡ ଉପରେ କେମିତି ବସିଛନ୍ତି। ଆଉ କିଛି ବାଟ ଆଗକୁ ଗଲା ପରେ ନଜର ପଡ଼ିଥିଲା ଏଇ ସବୁ ସପ୍ ଉପରେ, ଯୋଉଠିକି ଅର୍ଣ୍ଣାମେଣ୍ଟସ, ହୋମ୍ ଡେକୋରେସନ ପ୍ରଡକ୍ଟ, ଏମିତିକି ବହୁତ କିଛି ଥିଲା। କିନ୍ତୁ ପ୍ରାଇସ୍ ସବୁର ବହୁତ ହାଇ ଥିଲା। ମତେ ତ ପ୍ରଡକ୍ଟ ହିସାବରେ ଏକ୍ସପେନ୍ସିଭ ସବୁ ଗୁଡ଼ିକ ଲାଗିଥିଲା। ସେଇଠୁ ଆମେ କୁଆଡ଼େ ଗଲୁ, ସେଇଟା ଆପଣମାନେ ଜାଣିବେ ନେକ୍ସଟ ଭ୍ଲଗରେ।